ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୋ ପ୍ରିୟ ବନ୍ଧୁମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପ୍ରିନ୍ସେସ୍ ପ୍ରିୟଙ୍କା ଚ୍ୟାନେଲର ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ଏଇଟା ଯେଉଁଟା ଦେଖୁଛନ୍ତି ଏଇଟା ଇଷ୍ଟ ଅଫ୍ କୈଳାସର ଇସ୍କନ ମନ୍ଦିର, ଯାହାକି ନ୍ୟୁ ଦିଲ୍ଲୀରେ। ଏଇଟା ବହୁତ ବଡ଼ ମନ୍ଦିର, ଫେମସ୍ ମନ୍ଦିର, ଆପଣମାନେ ଦେଖିପାରୁଛନ୍ତି। ତ ଯଦି ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ଆମେ ଆପଣଙ୍କୁ ପୁରା ଡିଟେଲ୍ ଦେଇଦେବୁ। ଇସ୍କନ ମନ୍ଦିରର ଏଟା ନ୍ୟୁ ଦିଲ୍ଲୀ ଇସ୍କନ ମନ୍ଦିର, ବହୁତ ବଡ଼ ମନ୍ଦିର। ତ ଆପଣ ଚାହିଁଲେ କେବେ ବି ହେଲେ ଆସିପାରିବେ। ମେଟ୍ରୋ ମାଧ୍ୟମରେ ଯଦି ଆସିବେ, ଆସିପାରିବେ। ଭାୟୋଲେଟ୍ ଲାଇନ୍ ମେଟ୍ରୋରେ ଆସିପାରିବେ। ଆସିକିରି କୈଳାସ କଲୋନୀ ମେଟ୍ରୋ ଓହ୍ଲେଇକିରି ସେଠୁ ଅଟୋ ମାଧ୍ୟମରେ ବି ଆସିପାରିବେ। ନହେଲେ ତ ନେହେରୁ ପ୍ଲେସ୍ ମେଟ୍ରୋରୁ ସେଠୁ ଅଟୋ ମାଧ୍ୟମରେ ଆସିପାରିବେ। ନହେଲେ ଗାଡ଼ିରେ, ଗାଡ଼ି ବୁକିଂ କରି, ଅଟୋ ବୁକିଂ କରି ସେମିତି ବି ଆସିପାରିବେ। ଆଉ ଆସିକିରି ଆପଣ ଇଷ୍ଟ ଅଫ୍ କୈଳାସ ଇସ୍କନ ମନ୍ଦିର ଆପଣ ପଚାରିଲେ, ବହୁତ ବଡ଼ ମନ୍ଦିର। ତ ଏଇଟା ଆମ ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାରେ ମଧ୍ୟ ଇସ୍କନ ମନ୍ଦିର ସବୁ ଜାଗାରେ ଆପଣଙ୍କୁ ମିଳିଯିବ। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ସବୁ ଜାଗାରେ ଅଛନ୍ତି, ଆଉ ସେଇଭଳି ଆମ ଇସ୍କନ ମନ୍ଦିର ଦେଖନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ କେବେ ବି ହେଲେ ଭୁଲିବେନି। ଆଉ ଆମେ ଆପଣଙ୍କୁ ସବୁ ନୂଆ ନୂଆ ଭିଡ଼ିଓ ସମସ୍ତ ଆପଣମାନଙ୍କୁ ସବୁ ନେଇକରି ଆସିବୁ। ଏଇଟା ଦେଖନ୍ତୁ ମନ୍ଦିରର ବାହାରର ଦୃଶ୍ୟ। ତ ତାପରେ ଆମେ ଧୀରେ ଧୀରେ ଯିବା, ମନ୍ଦିର ଭିତରକୁ ପରିକ୍ରମା କରିବା। ଏଇଟା ମନ୍ଦିରର ବାହାରର ଦୃଶ୍ୟ ଦେଖୁଛନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ନିଶ୍ଚିନ୍ତ ଆସିପାରିବେ। ମନ୍ଦିର ବହୁତ ବଡ଼ ମନ୍ଦିର, ବହୁତ ଫେମସ୍ ମନ୍ଦିର ଇସ୍କନ ମନ୍ଦିର। ଇଷ୍ଟ କୈଳାସରେ ଏଇଟା ଇସ୍କନ ମନ୍ଦିର। ତ ଆପଣ ମେଟ୍ରୋ ମାଧ୍ୟମରେ ବି ଆସିପାରିବେ, ବସ୍ ମାଧ୍ୟମରେ ବି ଆସିପାରିବେ, ଅଟୋ ମାଧ୍ୟମରେ ବି ଆସିପାରିବେ। ଆପଣଙ୍କୁ ଯେମିତି ସୁବିଧା ଲାଗିବ, ଆପଣ ଆସିପାରିବେ। ଆସିକିରି ଦର୍ଶନ କରିଯିବେ, ଆପଣଙ୍କୁ ମନ ଖୁସି ଆନନ୍ଦ ମଧ୍ୟ ଲାଗିବ। ତ ଆସିକିରି ଆମେ ପୁରା ପୁରା ଡିଟେଲ୍ ଆପଣମାନଙ୍କୁ ଦେଇଦେଲୁ। ଆପଣ ଆସିକି ଦର୍ଶନ କରିକି ଯାଆନ୍ତୁ ନିଶ୍ଚିନ୍ତ। ତ ଶ୍ରୀକୃଷ୍ଣଙ୍କର ଦେଖନ୍ତୁ ମୂର୍ତ୍ତି ଏଇଟା କରାଯାଇଥିଲା। ଚତୁଃପାର୍ଶ୍ୱରେ ଭକ୍ତମାନେ ସବୁ, ଶ୍ରଦ୍ଧାଳୁମାନେ ତାଙ୍କ ମନସ୍କାମନା ପୂରଣ କରିବା ପାଇଁ ଏପଟରେ ସବୁ ହରେ କୃଷ୍ଣ ହରେ ରାମ ହରେ ରାମ କହିକି ତାଙ୍କର ସବୁ ପରିକ୍ରମା ଲଗାଉଥିଲେ। ତାପରେ ଆମେ ଧୀରେ ଧୀରେ ପଳେଇ ଆସିଥିଲୁ, ମନ୍ଦିରକୁ ପ୍ରବେଶ କରିଥିଲୁ। ଦେଖନ୍ତୁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସବୁ ଆସିଥିଲେ, ଯାହାକି ଆପଣ କେବେ ବି ଆସିବେ ଆଉ ପ୍ରବଳ ଭିଡ଼ ବି ରହୁଛି। ଯଦି ଆପଣ ଆସୁଛନ୍ତି, ଆପଣ ବ୍ୟାଗ୍ ଯଦି ନେଇକିରି ଆସିବେ, ଲକରରେ ବ୍ୟାଗ୍ ଆପଣ ଜମା କରିବେ। ଆଉ କ୍ୟାମେରା ଯଦି ଆଣିବେ, କ୍ୟାମେରା ବି ଆଲାଉ ନାହିଁ, ସେଲ୍ଫି ଷ୍ଟିକ୍ ବି ଆଲାଉ ନାହିଁ। ଆଉ ଯଦି ବି ନେଇକିରି ଆସିବେ, ଆପଣମାନେ ଲକରରେ ରଖିକିରି ଆପଣ ଚାବି ଆପଣ ସାଙ୍ଗେ ସାଙ୍ଗେ ଆପଣ ନେଇକି ଯାଇପାରିବେ। ଆଉ ଯଦି ବି ନ ଆଣିଲେ ବି, ଯଦି ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ନେଇକିରି ଆସିବେ, ୟା ତ ନ ଆଣିଲେ ଆହୁରି ଭଲ ହେବ। ତ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆମେ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେଲୁ। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ନିଶ୍ଚିତ ସେଇଟା କରିବେ। ମୋବାଇଲ ଆଲାଉ ଅଛି, ଆଉ କ୍ୟାମେରା ଆଲାଉ ନାହିଁ, ବ୍ୟାଗ୍ ଆଲାଉ ନାହିଁ, ଆଉ ସେଲ୍ଫି ଷ୍ଟିକ୍ ଆଲାଉ ନାହିଁ। ତେଣୁକରି ଆପଣଙ୍କ ଇଚ୍ଛା, ଆପଣ ଦେଖିବେ। ଯେଉଁଟା ଆମେ ଆପଣଙ୍କୁ ପୁରା ଡିଟେଲ୍ ଦେଇଦେଲୁ, ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ନିଶ୍ଚିତ କରିବେ ସେଇଟା। ତ ଦେଖନ୍ତୁ କେତେ ସଂଖ୍ୟାରେ ସବୁ ଭକ୍ତମାନେ ସବୁ ଆସିଥିଲେ। ତ ଏବେ ରାଧାରାଣୀ ଶ୍ରୀକୃଷ୍ଣଙ୍କର ପର୍ଦ୍ଦା ପଡ଼ିଛି, ଯାହାକି 5-10 ମିନିଟ୍ ପରେ ପର୍ଦ୍ଦା ପୁଣି ଖୋଲାଯିବ। ତ କେତେ ସଂଖ୍ୟାରେ ସବୁ ଭକ୍ତମାନେ ସବୁ ଆସିଥିଲେ। ମୋର ପ୍ରିୟ ବନ୍ଧୁମାନେ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ କେବେ ବି ହେଲେ ଭୁଲିବେନି। କାହିଁକି ନା ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ଆଉ ଯେତେକ ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚି ପାରିବ। ତ ଏଇଟା ଦେଖନ୍ତୁ ରାଧାରାଣୀ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି କେତେ ସୁନ୍ଦର ମଧ୍ୟ ହେଇଥିଲା, ମନ୍ଦିର କେତେ ସୁନ୍ଦର ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ଯାଇଥିଲା ମନ୍ଦିର, ଯାହାକି ଆପଣମାନେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ଖୁସି ଆନନ୍ଦ ମଧ୍ୟ ପ୍ରାପ୍ତ ପାଇବେ ଆପଣ। ଆଉ ଦୁନିଆରେ କିଛି ନାହିଁ। ଆଉ ଆମେ ଯେତକ ସବୁ ମନ୍ଦିର ଭିଡ଼ିଓ କରିଛୁ, ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚେଇବୁ। ତ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେଖନ୍ତୁ, ଆମେ ରାଧାରାଣୀ ଶ୍ରୀକୃଷ୍ଣଙ୍କର ଦର୍ଶନ କଲା ପରେ ଆମେ ଗୋଟେ ନନାଙ୍କୁ ପଚାରିଲୁ, ଆମେ ଶ୍ରୀ ଜଗନ୍ନାଥ। ସିଏ ଆମକୁ ପଚାରିଲେ, ତମେ କେଉଁଠିକାର? ଆମେ କହିଲୁ ଜଗନ୍ନାଥ, ଆମେ ହେଉଛୁ ଓଡ଼ିଶାର। ସେ କହିଲେ ଜଗନ୍ନାଥ ପୁରୀରୁ। ମୁଁ ଆମକୁ ଆଜ୍ଞା କେହି ଜାଣିନଥାନ୍ତେ। ଆମେ ଯଦି ଜଗନ୍ନାଥ ପାଇଁକି ଆମେ ତାଙ୍କ ପାଇଁ ପରିଚିତ, ନହେଲେ ଆମକୁ କେହି ଲୋକ ଜାଣିନଥାନ୍ତେ। ତ ଆମେ ଜଗନ୍ନାଥଙ୍କର ଦର୍ଶନ କରିକିରି ଆମକୁ ବହୁତ ଖୁସି ଆଉ ଆନନ୍ଦ ମଧ୍ୟ ଲାଗିଥିଲା। ରାଧାରାଣୀ ଶ୍ରୀକୃଷ୍ଣଙ୍କର ତ ଦର୍ଶନ କରିଥିଲୁ ଆମେ ମଧ୍ୟ। ତାପରେ ତେଣୁକରି ଆମେ ଶ୍ରୀ ଜଗନ୍ନାଥଙ୍କର ଆମେ ମନ୍ଦିର ଖୋଜିଥିଲୁ, ପାଇନଥିଲୁ। ଆମେ ଗୋଟେ ବ୍ୟକ୍ତିଙ୍କୁ ପଚାରିଥିଲୁ, ସେ ବ୍ୟକ୍ତି କହିଲେ ଜଗନ୍ନାଥ ମନ୍ଦିର ତଳେ ଅଛି, ଯାହାକି ସେଇଟା ବନ୍ଦ ଥିଲା। 6ଟା 6:30 ପରେ ଆମେ ଖୋଲିଲେ। ଆମେ ଦର୍ଶନ କରି ବହୁତ ଭାବବିହ୍ୱଳ ହେଇଯାଇଥିଲୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସବୁ ଜାଗାରେ ମିଳୁଛି, ଅଛନ୍ତି। ଆମ ଓଡ଼ିଶାରେ ତ ଅଛନ୍ତି ଅଛନ୍ତି, ଓଡ଼ିଶାରେ ତାଙ୍କର ସବୁଠୁ ବଡ଼ ଧାମ ପୁରୀ ଧାମ। କେତେ ସଂଖ୍ୟାରେ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆପଣମାନେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ଏଠି ଇଷ୍ଟ କୈଳାସ ଇସ୍କନ ମନ୍ଦିର ମେଟ୍ରୋ ମାଧ୍ୟମରେ ବି ଆସିପାରିବେ, ବସ୍ ମାଧ୍ୟମରେ ବି ଆସିପାରିବେ, ଆଉ ଅଟୋ ମାଧ୍ୟମରେ ବି ଆସିପାରିବେ, ଆଉ ଗାଡ଼ି ବୁକିଂ କରି ମଧ୍ୟ ଆସିପାରିବେ। ଦେଖନ୍ତୁ ରାଧାରାଣୀଙ୍କର ମୂର୍ତ୍ତି କେତେ ସୁନ୍ଦର ଲାଗିଥିଲା। ତାପରେ ଆମେ ସେ ମନ୍ଦିର ଚତୁଃପାର୍ଶ୍ୱରେ ଆମେ ପରିକ୍ରମା ଲଗାଇଥିଲୁ, ସମସ୍ତେ ଲଗାଇଥିଲେ ପରିକ୍ରମା। ଆପଣ ଆସିଲେ ନିଶ୍ଚିନ୍ତ ଲଗେଇବେ ପରିକ୍ରମା। ପରିକ୍ରମା ଲଗେଇକିରି ପୁଣି ମନ୍ଦିର ପାଖରେ ସେଇଠି ବାହାରିଥିଲୁ। ଦୁଇପଟ ସାଇଡ଼ରେ ମୂର୍ତ୍ତି କେତେ ଭଲ ଭାବରେ, କେତେ ଫଟୋ ସୁନ୍ଦର ଭାବରେ ଲାଗିଛି ଦେଖନ୍ତୁ, ଆଉ କେତେ ସୁନ୍ଦର ମଧ୍ୟ ଲାଗୁଛି। ଏଠି ଦେଖନ୍ତୁ ରାମ ଲକ୍ଷ୍ମଣ ସୀତା, ମା ସୀତା ରାଣୀ। ଦେଖନ୍ତୁ ଏଠି ତାଙ୍କର ମୂର୍ତ୍ତି ଏଠି କେତେ ସୁନ୍ଦର ଭାବରେ ସେଠି କରାଯାଇଥିଲା ପୂଜା। ଏଠି ଶ୍ରଦ୍ଧାଳୁମାନେ ବସିକିରି ହରେ କୃଷ୍ଣ ନାମ ଜପ କରୁଛନ୍ତି। ହରେ କୃଷ୍ଣ ହରେ ରାମ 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 ହରେ ହରେ। ଶ୍ରଦ୍ଧାଳୁମାନେ ସବୁବେଳେ ସବୁ ସମୟରେ ଆସୁଛନ୍ତି। ଆପଣ ଆସନ୍ତୁ, ନିଶ୍ଚିନ୍ତ ଦର୍ଶନ କରିକି ଯାଆନ୍ତୁ, ଖୁସି ଆଉ ଆନନ୍ଦ ମଧ୍ୟ ପ୍ରାପ୍ତ ପାଆନ୍ତୁ ଆପଣ। ତ ଏଟା ଦେଖନ୍ତୁ। ତାପରେ ଆମେ ବାହାରକୁ ପଳେଇ ଆସିଥିଲୁ। ଏଟା ଠାକୁରଙ୍କର ଗାର୍ଡେନ ଦେଖନ୍ତୁ କେତେ ସୁନ୍ଦର ହେଇଥିଲା, ଯାହାକି କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ସବୁ ଫୁଲ ଲାଗିଥିଲା। ସବୁ ପ୍ରକାର ବିଭିନ୍ନ ପ୍ରକାର ଏଠି ଫୁଲ ଫଳ ଲାଗିଛି ଦେଖନ୍ତୁ, ଆଉ କେତେ ସୁନ୍ଦର ମଧ୍ୟ ଲାଗୁଥିଲା। ସମସ୍ତେ ଏଠିକି, ଏଠି ଝରଣା ମଧ୍ୟ ପାଣି ଆସୁଛି ଦେଖନ୍ତୁ। ଶ୍ରୀକୃଷ୍ଣ ସର୍ପ ଉପରେ ଯୋଉଟା ନାଚୁଥିଲେ ତାଙ୍କର ମୂର୍ତ୍ତି ସେଟା ସେଠି କରାଯାଇଥିଲା, ସେଠି ମଧ୍ୟ ଅଛି ଦେଖୁଛନ୍ତି। ବନ୍ଧୁମାନେ, ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ।